ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେମିତିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, କୃଷି ଋଣ ଛାଡ଼କୁ ନେଇ ବଡ଼ ଖବର, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନାର ଦର, କରୋନା ସୂଚନା ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ତାରିଖରେ ମିଳିବ ପିଏମ୍ କିଷାନ ଟଙ୍କା 13ତମ କିସ୍ତି। ଯଦି ଆପଣ 12ତମ କିସ୍ତି ପାଇଛନ୍ତି, ତେବେ 13ତମ କିସ୍ତି ପାଇଁ କ'ଣ କରିବାକୁ ପଡ଼ିବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କୃଷକ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏହିପରି ସୂଚନା ପାଇବା ପାଇଁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖାଏଁ କିଷାନ ଭାଇମାନଙ୍କୁ ମିଳିଥାଏ। ସେଥିପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି 2000 ଟଙ୍କା ଲେଖାଏଁ ମିଳିଥାଏ। ତେଣୁ ଆପଣଙ୍କର ନାମ ଯଦି ଅଛି ଏହି ୱାର୍କ ଅର୍ଡରର ଲିଷ୍ଟରେ, ତେବେ ଏହି ବର୍ଷ ସବୁ କିଷାନ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା ଏବଂ କିଷାନ ଭାଇମାନଙ୍କର ପୋର୍ଟାଲ ଏବେ ଭେରିଫାଏ ହେବାକୁ ଯାଉଛି, ଯାହାକି ସବୁ କିଷାନ ଭାଇମାନଙ୍କର ଆଇଡିକୁ। ତେବେ ଯଦି ଆପଣମାନେ ଚାହୁଁଛନ୍ତି, ପ୍ରକୃତରେ ହିତାଧିକାରୀ ଅଟନ୍ତି ଆଉ ଆପଣଙ୍କର ଜମି ରହିଛି ଅଢ଼େଇ ମାଣରୁ ଉର୍ଦ୍ଧ୍ୱ, ତାହେଲେ ଆପଣ ମଧ୍ୟ ଏହାକୁ ଆବେଦନ କରିପାରିବେ। କିନ୍ତୁ ରାସନ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଏସବୁ ତାହା ସହିତ ହେବ। ତେବେ ଏହି ନମ୍ବର ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ଏଥର ଦେଉଛନ୍ତି, ତାହେଲେ ଆପଣମାନେ କିଷାନ ଭାଇମାନଙ୍କର ପୋର୍ଟାଲରେ ସମସ୍ତ ଆଇଡିକୁ ଭେରିଫାଏ କରାଇପାରିବେ। ତେବେ ଆପଣ ଯଦି ଜଣେ ଯୋଗ୍ୟ ଚାଷୀ ବୋଲି ଚିହ୍ନଟ ହୁଅନ୍ତି, ତେବେ ଆପଣଙ୍କୁ ମଧ୍ୟ 13ତମ କିସ୍ତିର ଟଙ୍କା ଏହି ମାସରେ ମିଳିବାକୁ ଯାଉଛି। ତେବେ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ମଧ୍ୟ ଭେରିଫାଏ ହୋଇନାହିଁ। ତେବେ ତୁରନ୍ତ ହିଁ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଆପଣଙ୍କ ନାମରେ ଯଦି କାଳିଆ ଯୋଜନାର ଟଙ୍କା ଆସୁଥାଏ, ତେବେ ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ। ତେବେ ଏହି ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଫାଇନାଲି ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀ ଭାଇମାନେ ଆବେଦନ କରିଥିଲେ, ସେମାନଙ୍କର ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ତେଣୁ ଆପଣ ଚାହିଁଲେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ତେବେ ବହୁତ ଶୀଘ୍ର ମିଳିବାକୁ ଯାଉଛି କିଷାନ ଭାଇମାନଙ୍କୁ କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା। କାଳିଆ ଯୋଜନାକୁ ନେଇକି ଆସିଲା ବଡ଼ ଖୁସିର ଖବର। ସମସ୍ତଙ୍କୁ ମିଳିବ କାଳିଆ ଟଙ୍କାର ନବମ କିସ୍ତି। ସରକାର କରିଦେଲେ ବଡ଼ ଘୋଷଣା। ଦେଖନ୍ତୁ ପୁରା ଅପଡେଟ୍କୁ। ଆସନ୍ତୁ ଜାଣିନେବା ଆଜିଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଆଜି ଓଡ଼ିଶାରେ 41 କୋଟି ଲୋକ ଉପକୃତ କୃଷକଙ୍କର ଆକାଉଣ୍ଟକୁ ଆସିବ କାଳିଆ ଯୋଜନା ଅଧୀନରେ 2000 ଟଙ୍କା। ଗତ ନୂଆଖାଇ ଅବସରରେ ମିଳିଥିବା 2000 ଟଙ୍କା ପୁଣି ଏବେ ମିଳିବାକୁ ଯାଉଛି। ନୂଆଖାଇ ଅବସରରେ ପୁଣି ଥରେ 2000 ଟଙ୍କା। ତେବେ ଆସନ୍ତୁ ଜାଣିବା କେଉଁ ଚାଷୀ ଭାଇମାନଙ୍କୁ କିସ୍ତିର ଟଙ୍କା ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ କିସ୍ତିର ଟଙ୍କା ମିଳିବ ନାହିଁ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜି ନୂଆବର୍ଷରେ ଓଡ଼ିଶା ସରକାର କୃଷକମାନଙ୍କ ପାଇଁ ଜୀବିତ ଏବଂ ଆୟ ବୃଦ୍ଧି ଯୋଜନା ଅଧୀନରେ ରାଜ୍ୟରେ 2000 ଟଙ୍କା ଲେଖାଏଁ 41 କୋଟି ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଏହାର ପରିମାଣ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମୋଡ୍ ମାଧ୍ୟମରେ କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ। ସମୁଦାୟ 2000 ଟଙ୍କା 8,69,000 କୋଟି ଚାଷୀଙ୍କୁ ବଣ୍ଟନ କରାଯିବ। ଜୀବିକା ଏବଂ ଆୟ ବୃଦ୍ଧି କାଳିଆ ଯୋଜନା ପାଇଁ କୁଶଳ ସହାୟକ। ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ ବର୍ଷକୁ ଦୁଇଥର କାଳିଆ ଯୋଜନା ଆକାଉଣ୍ଟକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ବୋଲି ରିପୋର୍ଟରେ ଦର୍ଶାଯାଉଛି। କାଳିଆ ସ୍କିମ୍ କାର୍ଯ୍ୟକାରୀ କରିବା ଦ୍ୱାରା କୃଷି ସମୃଦ୍ଧ ତଥା ନାମବୀୟ ଏବଂ ନବମୀୟ ସହାୟତା ବ୍ୟବସ୍ଥା ସହିତ କୃଷକମାନଙ୍କୁ ଋଣ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। କାଳିଆ ଯୋଜନା ପରି ଏହି ପ୍ରଗତିଶୀଳ ଯୋଜନାରେ କେନ୍ଦ୍ରରେ ରାଜ୍ୟର କୃଷକମାନଙ୍କୁ ବିକଳ୍ପ ବା ସଶକ୍ତ କରିବାର ପ୍ରେରଣା, ଯାହା ଓଡ଼ିଶାର କୃଷି ଅଭିବୃଦ୍ଧି ତଥା ବିକାଶକୁ ସକ୍ଷମ କରିବ। ଉପଯୁକ୍ତ ଆର୍ଥିକ ସହାୟତାର ଉପଯୋଗିତା ବୃଦ୍ଧି କୃଷି ଉତ୍ପାଦନକୁ ଅଧିକ ସୁନିଶ୍ଚିତ କରିବ ଏବଂ କୃଷକମାନଙ୍କୁ, କ୍ଷୁଦ୍ର ଏବଂ କ୍ଷୁଦ୍ର ଜମିଦାରମାନଙ୍କୁ ଏହି ଯୋଜନା ଏବଂ ଏହି କିସ୍ତିର ଟଙ୍କା ମିଳିବ। କେଉଁ ତାରିଖରେ ମିଳିବ, ତାହା ସ୍ପଷ୍ଟ କରିନାହାନ୍ତି ଏଯାଏଁ ଆମ ଓଡ଼ିଶା ସରକାର। ପରବର୍ତ୍ତୀ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହି ତାରିଖରେ ମିଳିବ ପିଏମ୍ କିଷାନ ଟଙ୍କା 13ତମ କିସ୍ତି। ଯଦି ଆପଣ 12ତମ କିସ୍ତି ପାଇଛନ୍ତି, ତେବେ 13ତମ କିସ୍ତି ପାଇଁ କ'ଣ କରିବାକୁ ପଡ଼ିବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କୃଷକ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏହିପରି ସୂଚନା ପାଇବା ପାଇଁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖାଏଁ କିଷାନ ଭାଇମାନଙ୍କୁ ମିଳିଥାଏ। ସେଥିପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି 2000 ଟଙ୍କା ଲେଖାଏଁ ମିଳିଥାଏ। ତେଣୁ ଆପଣଙ୍କର ନାମ ଯଦି ଅଛି ଏହି ୱାର୍କ ଅର୍ଡରର ଲିଷ୍ଟରେ, ତେବେ ଏହି ବର୍ଷ ସବୁ କିଷାନ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା ଏବଂ କିଷାନ ଭାଇମାନଙ୍କର ପୋର୍ଟାଲ ଏବେ ଭେରିଫାଏ ହେବାକୁ ଯାଉଛି, ଯାହାକି ସବୁ କିଷାନ ଭାଇମାନଙ୍କର ଆଇଡିକୁ। ତେବେ ଯଦି ଆପଣମାନେ ଚାହୁଁଛନ୍ତି, ପ୍ରକୃତରେ ହିତାଧିକାରୀ ଅଟନ୍ତି ଆଉ ଆପଣଙ୍କର ଜମି ରହିଛି 2.5 ମାଣରୁ ଉର୍ଦ୍ଧ୍ୱ, ତାହେଲେ ଆପଣ ମଧ୍ୟ ଏହାକୁ ଆବେଦନ କରିପାରିବେ। କିନ୍ତୁ ରାସନ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଏସବୁ ତାହା ସହିତ ହେବ। ତେବେ ଏହି ନମ୍ବର ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ଏଥର ଦେଉଛନ୍ତି, ତାହେଲେ ଆପଣମାନେ କିଷାନ ଭାଇମାନଙ୍କର ପୋର୍ଟାଲରେ ସମସ୍ତ ଆଇଡ଼ିକୁ ଭେରିଫାଏ କରାଇପାରିବେ। ତେବେ ଆପଣ ଯଦି ଜଣେ ଯୋଗ୍ୟ ଚାଷୀ ବୋଲି ଚିହ୍ନଟ ହୁଅନ୍ତି, ତେବେ ଆପଣଙ୍କୁ ମଧ୍ୟ 13ତମ କିସ୍ତିର ଟଙ୍କା ଏହି ମାସରେ ମିଳିବାକୁ ଯାଉଛି। ତେବେ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ମଧ୍ୟ ଭେରିଫାଏ ହୋଇନାହିଁ। ତେବେ ତୁରନ୍ତ ହିଁ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଆପଣଙ୍କ ନାମରେ ଯଦି କାଳିଆ ଯୋଜନାର ଟଙ୍କା ଆସୁଥାଏ, ତେବେ ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ। ତେବେ ଏହି ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଫାଇନାଲି ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀ ଭାଇମାନେ ଆବେଦନ କରିଥିଲେ, ସେମାନଙ୍କର ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ତେଣୁ ଆପଣ ଚାହିଁଲେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ତେବେ ବହୁତ ଶୀଘ୍ର ମିଳିବାକୁ ଯାଉଛି କିଷାନ ଭାଇମାନଙ୍କୁ କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା। ଆପଣ ଜନଧନ ଖାତା ଖୋଲିଛନ୍ତି କି? ତେବେ ଏହି ଖବର ଆପଣଙ୍କୁ ଜାଣିନେବା ନିହାତି ଜରୁରୀ। ଜନଧନ ଯୋଜନା ଆକାଉଣ୍ଟରେ ଆପଣ ଅନେକ ସୁବିଧା ପାଇପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ରରେ ଥିବା ମୋଦି ସରକାର ଜିରୋ ବାଲାନ୍ସରେ ସେଭିଂସ୍ ଆକାଉଣ୍ଟ ଖୋଲୁଛନ୍ତି। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟର ସୁବିଧା, ଚେକବୁକ୍ ସହିତ ଅନେକ ପ୍ରକାରର ସୁବିଧା ଉପଲବ୍ଧ। ଜନଧନ ଯୋଜନା ଅଧୀନରେ ଯଦିଓ ଆପଣଙ୍କର ଆକାଉଣ୍ଟରେ କୌଣସି ବାଲାନ୍ସ ନାହିଁ, ତେବେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଏହି ସୁବିଧା ସ୍ୱଳ୍ପ ସମୟ ପାଇଁ ଋଣ ପରି ମିଳିଥାଏ। ଏହା ପୂର୍ବରୁ ଏହି ପରିମାଣ 5000 ଟଙ୍କା ଥିଲା, କିନ୍ତୁ ସରକାର ଏହାକୁ ବହୁ ପୂର୍ବରୁ 10,000 ଟଙ୍କାକୁ ବୃଦ୍ଧି କରିସାରିଛନ୍ତି। ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ସୂଚନା। ଏହି ତାରିଖରେ ମିଳିବ ଘର ପାଇଁ ଟଙ୍କା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆଉ କିଛି ନୂଆ ସୂଚନା। 2023ରେ ଜାରି ହୋଇଥିବା ଲିଷ୍ଟମାନଙ୍କରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ୱାର୍କ ଅର୍ଡର ଆଉ ଆପଣଙ୍କୁ ମଧ୍ୟ ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଟ ରାଜ୍ୟକୁ 9,59,000 ଘର ମଞ୍ଜୁର ହୋଇଛି। ଏଥିରେ ସ୍ୱତନ୍ତ୍ର ଭାବରେ ଫନି ପ୍ରଭାବିତ 14ଟି ଜିଲ୍ଲା ପାଇଁ 1,42,000 ଘର ମଞ୍ଜୁରୀ ହୋଇଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସ୍ୱଚ୍ଛତା କରିବାକୁ ଅନେକ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତରାଜ ବିଭାଗ। ତେବେ ଫେବୃଆରୀ ମଧ୍ୟଭାଗ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ମିଳିବ ୱାର୍କ ଅର୍ଡର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଟକଳ ବହୁତ ବୃଦ୍ଧି ପାଇଛି। ପୂର୍ବ ତୁଳନାରେ ଏହି ଯୋଜନାରେ 66% ଅଧିକ ବ୍ୟୟ ବରାଦ କରାଯାଇଛି। ଆଗକୁ ନିର୍ବାଚନ ଥିବାରୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 79,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ତେବେ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପାର୍ବତ୍ୟାଞ୍ଚଳରେ ଘର ନିର୍ମାଣ ପାଇଁ 1,30,000 ଟଙ୍କା ଦିଆଯାଉଛି। ଏହାଛଡ଼ା ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ ଶେଷ କରୁଛନ୍ତି, ତେବେ ତାଙ୍କୁ 20,000 ଟଙ୍କା ଏବଂ 6 ମାସ ମଧ୍ୟରେ ଘର ନିର୍ମାଣ ଶେଷ କଲେ 10,000 ଟଙ୍କା ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରଦାନ କରିବେ। ଦେଶର ଗରିବଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ଼। ଏହି ସ୍କିମ୍ ମାଧ୍ୟମରେ ଦେଶର ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକଙ୍କୁ ନିଜର ନାମ ପଞ୍ଜୀକୃତ କରିବାକୁ ପଡ଼ିଥାଏ। ଏହାପରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଯୋଜନାର ଫାଇଦା ମିଳିଥାଏ। ତେବେ ଏହା ମଧ୍ୟରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ସଂଖ୍ୟା 28 କୋଟି ଟପି ଯାଇଛି। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଶ୍ରମିକଙ୍କୁ ବର୍ତ୍ତମାନ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ପ୍ରଦାନ କରୁଛନ୍ତି। ଏହି ବୀମା ପାଇଁ ପ୍ରିମିୟମ ଦେବାର ଆବଶ୍ୟକତା ପଡ଼ିନଥାଏ। ଯଦି କୌଣସି ଶ୍ରମିକଙ୍କର ମୃତ୍ୟୁ ଘଟେ ବା ସେ ସ୍ଥାୟୀ ଭାବେ ବିକଳାଙ୍ଗ ପାଲଟି ଯାଆନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯାଏ। ସେ ଯଦି ଆଂଶିକ ଭାବେ ବିକଳାଙ୍ଗ ହୋଇଯାଆନ୍ତି, ତେବେ 1 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ଶ୍ରମିକଙ୍କ ପାଖରେ ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ରହିଥିବା ଆବଶ୍ୟକ। ଯାହା ପାଖରେ ଆଧାର ଲିଙ୍କ ମୋବାଇଲ ନମ୍ବର ନଥିବ, ସେ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ସମ୍ପର୍କ କରିପାରିବେ। ସେଠାରେ ସେମାନେ ବାୟୋମେଟ୍ରିକ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏଥିସହିତ ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ କରିପାରିବେ। ଏହି ପୋର୍ଟାଲରେ 38 କୋଟି ଶ୍ରମିକଙ୍କୁ ଯୋଡ଼ିବା ନେଇ କେନ୍ଦ୍ର ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଗରିବଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ସରକାରଙ୍କର ଲକ୍ଷ୍ୟ ଅଟେ। ପୁଣି ରାସନ କାର୍ଡରେ ଆସୁଛି ବଡ଼ ଖବର। ଏବେ ସରକାର କରିଦେଲେ ଆଉ ଏକ ବଡ଼ ଘୋଷଣା। ଶୀଘ୍ର ଦେଖନ୍ତୁ। ଯଦି ଆପଣ ଜଣେ ରାସନ କାର୍ଡର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଆଉ କିଛି ବଡ଼ ଖୁସିର ଖବର। ପୁଣି ଏକ ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଏହି କଥା ଆପଣମାନେ ଜାଣିଥିବେ। ସରକାର କିଛି ଦିନ ପୂର୍ବରୁ ଆରମ୍ଭ କରିଥିଲେ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯାହା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥାଏ ମାଗଣା ରାସନ। କେନ୍ଦ୍ର ସରକାର ଶୁକ୍ରବାର ଗରିବଙ୍କୁ ମାଗଣା ଖାଦ୍ୟ ଦେବା ପାଇଁ କ୍ୟାବିନେଟ୍ରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି।